ବାଚସ୍ପତି ମହୋଦୟ, ଜଳ ହିଁ ଜୀବନ, ଜଳ ନାହିଁ ତ ଜୀବନ ନାହିଁ, ଇଏ ହେଲା ତାର ଗୁରୁତ୍ୱ। ଗତ ନିର୍ବାଚନରେ ମଧ୍ୟ ମୁଁ ଅନୁଭବ କରିଛି, ଯେଉଁମାନେ ମାର୍ଜିନାଲି କମ୍ କମ୍ ଭୋଟରେ ହାରିଛନ୍ତି, ଇଏ ବି ଗୋଟେ କାରଣ। କାରଣ କିଛି ପ୍ରୋଜେକ୍ଟ ଯେଉଁଟା ନିର୍ବାଚନ ପୂର୍ବରୁ କମ୍ପ୍ଲିଟ୍ ହେବା ପାଇଁ ବ୍ୟବସ୍ଥା ଥିଲା, ହେଲା ନାହିଁ। ଲୋକ ଜଳ ପିଇବା ଜଳ ପାଇଲେ, ପାନୀୟ ଜଳ ପାଇଲେ ନାହିଁ। ଲୋକଙ୍କର ଆକ୍ରୋଶର ସେଇ ଜାଗାରେ ଶିକାର ହୋଇଛନ୍ତି ବିଧାୟକମାନେ, ପୂର୍ବତନ ବିଧାୟକମାନେ, ଏବଂ ମାର୍ଜିନାଲି ମଧ୍ୟ ସେ ଭୋଟ୍ ଲସ୍ ହୋଇଛି ତାଙ୍କର। ମୁଁ ବର୍ତ୍ତମାନ ଖାଲି ଦୁଇ ତିନିଟି ଛୋଟ କଥା କହିବାକୁ ଚାହୁଁଛି। ମାନ୍ୟବର ମନ୍ତ୍ରୀ ଜାଣିଥିବେ ଯେ ସାର୍, ଏଇ ଯେଉଁ ମ୍ୟାଡ଼ାମ୍, ସେ ସବୁ ଗାଁରେ ତ ଆପଣ ଦେଖିବେ ରାସ୍ତା ମଝିରେ କଂକ୍ରିଟ୍ ରୋଡ଼, କଂକ୍ରିଟ୍ ରୋଡ଼ ତାଡ଼ିକିରି ସେମାନେ ନେଇଛନ୍ତି। ଆପଣ ଯେଉଁ ହାଲୁକା ଭାବରେ ଯଦି ଭାବୁଥିବେ ଯେ କଂକ୍ରିଟ୍ ରୋଡ଼ଟା ରିପେୟାର କରିଦେବେ କହିଲେ, ଆମେ କହିକି ବି ହେଲାନି ଏପର୍ଯ୍ୟନ୍ତ। ସେମିତି ଟିକେ ଟିକେ ମାଟି ପକାଉଛନ୍ତି, ମାଟି ରାସ୍ତା ନୁହଁ, ଅଧିକାଂଶ କଂକ୍ରିଟ୍ ରୋଡ଼ ତାଡ଼ିକିରି ନେଇଛନ୍ତି। ଦୁଇ, ଆପଣଙ୍କର ଯେଉଁ ଡୋମେଷ୍ଟିକ୍ କନେକ୍ସନ୍ ଯେଉଁ ଯାଇଛି, ଗୋଟେ ପ୍ଲାଷ୍ଟିକ୍ ପାଇପ୍ କ'ଣ ଯାଇଛି, ଆପଣ ଦେଖିବେ ରାସ୍ତା ମଝିରୁ ସବୁ ଯାଇଛି, ରାସ୍ତା ମଝିରୁ ଘରକୁ କନେକ୍ସନ୍ ଯାଇଛି, ତାପରେ ଗାଡ଼ି ଚଢ଼ିକି ଯାଉଛି। କିଏ ଗୋଟେ ଦୁଷ୍ଟ ପିଲା ଗୋଟେ ଦାହ ଯଦି ଧରିକି ପୁରା ଗୋଟେ ଦିନ ଚାହିଁବ, ଗାଁଟା ସାରା କାଟି ଦେଇକରି ମଧ୍ୟ ପାଣି ବନ୍ଦ କରିଦେଇପାରିବେ। ଏଇଟା ଉଚିତ ବ୍ୟବସ୍ଥା ନୁହେଁ ମୁଁ ଅନୁଭବ କରୁଛି। ଆପଣ ପ୍ରତ୍ୟେକ ଜାଗାରେ ଦେଖିବେ, ଯେତେବେଳେ ପାଇପ୍ଟା ଆପଣଙ୍କର ଗାଁ ଦାଣ୍ଡ ମଝିରେ ପଡ଼ିଛି, କଂକ୍ରିଟ୍ ରୋଡ଼ ତଡ଼ା ହେଇକି ପଡ଼ିଛି, ସେଇଠୁ ଆପଣଙ୍କ ଡୋମେଷ୍ଟିକ୍ କନେକ୍ସନ୍ଟା ଯାଇଛି, ତାପରେ ଗାଡ଼ି ଚଢ଼ି ଗୋଟେ ପଟରୁ ଚକା ଚଢ଼ିକି ଯାଉଛି। ଇଏ କେତେ ଦିନ ଲାଷ୍ଟିଂ କରିବ? ଗାଡ଼ି ଘୋଡ଼ା ଯଦି ଚଢ଼ିକିରି ଯିବ, ଶଗଡ଼ ବି ଯିବ ଲୁହା ଚକା, ସେ ପାଇପ୍ କେତେ ଦିନ ଲାଷ୍ଟିଂ କରିବ? ତାପରେ ତୃତୀୟ ଜିନିଷଟା, ଯେ ଏବେ ବି ମୁଁ ଅନୁଭବ କରିଛି, ମୁଁ ଦେଖୁଛି ଜାଣୁଛି, ପ୍ରତ୍ୟେକ ଘରକୁ ଏପର୍ଯ୍ୟନ୍ତ କନେକ୍ସନ୍ ଯାଇପାରି ନାହିଁ। ଆପଣଙ୍କର ଯେଉଁ ଏଜେନ୍ସି ଅଛି କି ଆପଣଙ୍କର ଯେଉଁମାନେ ଡିପାର୍ଟମେଣ୍ଟାଲ ଅଫିସର ଅଛନ୍ତି, ଏଥିରେ ଗୋଟେ ଆଫିଡେଭିଟ୍ ତାଙ୍କଠୁ ନେବେ କି ଆପଣ, ଯେ ବାଇ ଦି ଟାଇମ୍ ୱାଟର୍ ଇଜ୍ ସପ୍ଲାଏଡ୍, ଲାଷ୍ଟରେ ଯେତେବେଳେ ସେତିକି ଯେ ସବୁ ଘରକୁ କନେକ୍ସନ୍ ଯାଇଛି, ସବୁ ଘରକୁ ୱାଟର୍ ସପ୍ଲାଏ ହେଇଛି। ଏପର୍ଯ୍ୟନ୍ତ ମଧ୍ୟ ଯେଉଁଠି କମ୍ପ୍ଲିଟ୍ ହେଲା ବୋଲି କହିଲେଣି ଆପଣ, ସମସ୍ତଙ୍କ ଘରକୁ ଡୋମେଷ୍ଟିକ୍ କନେକ୍ସନ୍ ଯାଇନି। ମାନ୍ୟବର ମନ୍ତ୍ରୀ ଏସବୁର ଉତ୍ତର ଦେବେ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ତାଙ୍କର ଅଭିଜ୍ଞତା ବହୁତ ଅଛି, ଏବଂ ଅଭିଜ୍ଞତା ଭିତରେ ସେହି ସମୟରେ ଯେଉଁ ଏଗ୍ରିମେଣ୍ଟ ହୋଇଥିଲା ସେମାନେ କାହାକୁ ବି ମାନୁନଥିଲେ, ଆଉ କେହି ବି ତାହାକୁ ବିରୋଧ ବି କରୁନଥିଲେ। ରାସ୍ତା ମଝିରେ ବି ଯଦି ଖୋଲିଦେବେ କେହି ପଦେ ବି କଥା କହୁନଥିଲେ, ମାନେ ଏ ପ୍ରକାର ଦବଦବା ଥିଲା ସେମାନଙ୍କର, ସେ କମ୍ପାନୀମାନଙ୍କର କେଉଁ ଦମରେ ସେମାନେ ଏତେ ବଲିଆନ ଥିଲେ ମୁଁ କହିପାରିବିନି। ତ ସେ ଯାହା ବି ହଉ, ଯେ ଏଠି ଗୋଟେ କଥା ହେଉଛି, ଯେଉଁ କନେକ୍ସନ୍ ଗୁଡ଼ାକ ଯାଇଛି, କନେକ୍ସନ୍ ଗୁଡ଼ାକ ଗଲାବେଳେ ଆକ୍ଚୁଆଲି ଦୁଇ ପ୍ରକାର ହେଉଛି। ଏବେ ତ ଘରକୁ ବି ଯାଉଛନ୍ତି, ଏବଂ ଘର ସେଠି ମଟର ବି ଫିଟିଂ କରିକି ସେମାନେ ପାଣି ଟାଣି ଦେଉଛନ୍ତି, ଏ ପ୍ରକାର ବି ହେଉଛି। ଦ୍ୱିତୀୟ କଥା, କନେକ୍ସନ୍ ଯଦି କେଉଁଠି ଯଦି ସେମିତି ମଝିରେ ଅଛି, ସବୁଆଡ଼େ ତ ମଝିରେ ନାହାନ୍ତି, ସବୁଆଡ଼େ ମଝିରେ ନାହାନ୍ତି, ଯଦି ମଝିରେ ଅଛି ତାକୁ ଆମେ ଦେଖିବା, ଆମେ ସେଟା ବହୁତ ବଡ଼ କାମ ନୁହେଁ, ଆମେ ତାକୁ ତାକୁ ଆମେ ସୁଧାରି ପାରିବା, ଏ ପ୍ରକାର କଥା ଅଛି। ଦ୍ୱିତୀୟ କଥା, ଆମ ଲାଷ୍ଟ କମିଶନିଂ ଯେଉଁଟା କହୁଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତର ସରପଞ୍ଚକୁ ଅଧିକାର ଦେଇଛୁ, ପଞ୍ଚାୟତର ସରପଞ୍ଚ ଯଦି ଲିଖିତ ଆକାରରେ ନ ଦେବ ଯେ ପ୍ରତ୍ୟେକ ଘରକୁ ହର ଘର ଜଲ, ପ୍ରତ୍ୟେକ ଘରକୁ ଯଦି ପହଞ୍ଚି ନଥିବ, ଯଦି ଲିଖିତ ଆକାରରେ ନ ଦେଲେ ଆମେ ସମ୍ପୂର୍ଣ୍ଣ ହେଲା ବୋଲିକି ଆମେ ଡିକ୍ଲେୟାର କରିପାରୁନାହୁଁ। ସେ ଦୃଷ୍ଟିରୁ ଆମେ କ୍ଷମତା ଦେଇଛୁ ପଞ୍ଚାୟତକୁ, କ୍ଷମତା ଦେଇଛୁ ପଞ୍ଚାୟତକୁ, କ୍ଷମତା ଦେଇଛୁ ଏବଂ ଲୋକଙ୍କୁ ବି ଅଧିକାର ଦେଇଛୁ ଯେ ତମେ କମ୍ପ୍ଲିଟ୍ ହେଲା ପରେ ହିଁ ତମେ ଲିଖିତ ଆକାରରେ ଦେବ, ଏ ପ୍ରକାର ବ୍ୟବସ୍ଥା ଅଛି।